ଏଇ ଯେଉଁ 2022ରୁ 2024 ପାଇଁ ଯେଉଁ ୱାର୍ଲଡ କ୍ୟାନ୍ସର ଡେର ଥିମ୍ ହେଉଛି କ୍ଲୋଜ୍ ଦ କେୟାର ଗ୍ୟାପ୍। ସୋ ଏଥିରେ ବି ବିଭିନ୍ନ ଅଂଶ ରହିଛି, ଯେଉଁଟା 2022ରେ ଗୋଟେ, ଆମେ 2023ରେ ଗୋଟେ, 2024ରେ। ସୋ ୟାର ସୋ ୱାର୍ଲଡ କ୍ୟାନ୍ସର ଡେର ମୁଖ୍ୟ ମାନେ ଆମେ ଯେଉଁଥିରେ ଏଥିରେ ଫୋକସ୍ କରୁ ଯେ ଲୋକଙ୍କ ଭିତରେ କ୍ୟାନ୍ସର ସଚେତନତା ବଢ଼ୁ, ଆଉ ଲୋକ ଯେମିତି ଆମେ ବଡ଼ିଂ ଇଚ୍ ଆନଦର। ସୋ ଆମେ ଯେମିତି କ୍ୟାନ୍ସର ଯେଉଁମାନେ କ୍ୟାନ୍ସର ଜର୍ଣ୍ଣି ଯାଉଛନ୍ତି, ଆମେ ତାଙ୍କୁ କେମିତି ଚିକିତ୍ସା ତାଙ୍କୁ ଯୋଗାଇ ପାରିବା, ଆଉ ତାଙ୍କୁ ଚିକିତ୍ସା ଯୋଗାଇକି ଆମେ କେତେ ଜଲ୍ଦି ଭଲ କରିକି ସେମାନେ ସମାଜରେ ଫେରିପାରିବା। ଏଇ ଯେଉଁ କ୍ଲୋଜ୍ ଦ କେୟାର ଗ୍ୟାପ୍ ହେଉଛି, ଯେଉଁଟା ଆମର ସୋସାଇଟି ଭିତରେ ହେଉ କି ଆମ ଦେଶରେ ଆମେ ଦେଖୁଛୁ ଫର୍ ଭେରିୟସ୍ ରିଜନ୍ସ। ଗୋଟେ ହେଉଛି ଯେ ଆମେ ଡାକ୍ତରଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନୁ, ଯେଉଁ କାରଣରେ ଆମେ କ୍ୟାନ୍ସରଟାକୁ ଅଧିକା ଷ୍ଟେଜ୍ରେ ଦେଖୁଛେ। ଆମେ ଯେତେବେଳେ ଅଧିକା ଷ୍ଟେଜ୍ରେ ଦେଖୁଛୁ, ଅଧିକାଂଶ ସମୟରେ ବହୁତ ଗୁଡ଼ା ଇନଭେଷ୍ଟିଗେସନ୍ ହେଉଛନ୍ତି, ପେସେଣ୍ଟ ଆଫୋର୍ଡ଼ କରିପାରୁନାହାନ୍ତି। ଥାର୍ଡ଼ ହେଉଛନ୍ତି ଯେଉଁ କ୍ୟାନ୍ସର ସେଣ୍ଟର୍ସ ଗୁଡ଼ା ଡେଫିନେଟଲି ଆମେ ଦେଖିବା, ଆମେ ଆମେ ରାଜ୍ୟରେ କଥା ହେବା, ସେଗୁଡ଼ା ଗୋଟେ ଭୁବନେଶ୍ୱର ହେଉ କି କଟକରେ ସୀମିତ ରହିଯାଇଛି। ସେଥିପାଇଁ ପେସେଣ୍ଟସ୍ମାନଙ୍କୁ ଆପଣ କୋରାପୁଟ କୁହନ୍ତୁ, ଆଜି ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶାରେ କୁହନ୍ତୁ କି ରାଉରକେଲାରେ କୁହନ୍ତୁ, ଲୋକଙ୍କୁ ଟ୍ରାଭେଲ ଅଲ୍ ଦ ୱେ ତାଙ୍କ କଟକ ଭୁବନେଶ୍ୱରକୁ ଟ୍ରାଭେଲ କରିବାକୁ ପଡ଼ୁଛି। ଯେଉଁଟା ଦେଖିଛୁ ଲାଷ୍ଟ 2 ବର୍ଷ କୋଭିଡ଼ ସମୟରେ ବି ଲୋକ ବହୁତ ସମୟ ଟ୍ରାଭେଲ କରିପାରୁନାହାନ୍ତି, ଖାଲି ଯେ ଆଡମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ ପାଇଁ ନୁହଁ, ଲୋକ ଡିଷ୍ଟାନ୍ସ ଟ୍ରାଭେଲ କରିବା, କୋଭିଡ଼ର ଡର। ସୋ ଏଇ ଯେଉଁ କ୍ଲୋଜ୍ ଦ କେୟାର ଗ୍ୟାପ୍ ହେଉଛି, ସୋ ଆମକୁ ଲୋକ ନିଜେ ସଚେତନତା ହୋଇପାରୁନାହାନ୍ତି, ଡାକ୍ତରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଯଦି ପହଞ୍ଚି ପାରୁଛନ୍ତି, ଆମେ ତାଙ୍କର ବହୁତ ଗୁଡ଼ା ଇନଭେଷ୍ଟିଗେସନ୍ସ ଫଲୋଇଂ ଦ୍ୟାଟ୍ ଯେଉଁ ଟ୍ରିଟମେଣ୍ଟ ହେଉଛି ବହୁତ ସମୟ କରିପାରୁନାହାନ୍ତି। ତାପରେ ହେଉଛି ଲୋକ ଠିକ୍ ଟ୍ରିଟମେଣ୍ଟ ଫାସିଲିଟିକୁ କିଛି କାରଣବଶତଃ ପହଞ୍ଚି ପାରୁନାହାନ୍ତି। ସେଥିରେ କ'ଣ ହେଉଛି, ସବୁ ଡିଲେ ହେଉଛି ଡାଇଗ୍ନୋସିସ୍, ଯାହାର ଆଉଟକମ୍ ଆମେ ଦେଖୁଛୁ ଯେ ଖରାପ ହେଉଛି। ଆମେ ବହୁତ ସମୟ ପେସେଣ୍ଟ ଟ୍ରିଟମେଣ୍ଟ ମଝିରେ ଛାଡ଼ି ଦେଉଛନ୍ତି, ଯେଉଁ ପାର୍ସିଆଲ ଟ୍ରିଟମେଣ୍ଟ ବା ହାଫ୍ ହାର୍ଟେଡ଼ ଟ୍ରିଟମେଣ୍ଟ। ଆମେ ଜାଣିଛୁ ଗୋଟେ ସାପଟକୁ ଅଧା ମାରିଲେ ଯାହା ହେବ, ସେମିତି କ୍ୟାନ୍ସରଟାକୁ ଯଦି ଆମେ ଅଧା ଛାଡ଼ିଦେବୁ, ଆମେ ସର୍ଜରୀ କଲୁ, କେମୋଥେରାପି ନେଲୁନି, କେମୋଥେରାପି କଲୁ, ରେଡ଼ିଓଥେରାପି ଦେଲୁନି, ତାହେଲେ ଆମେ ସେଇ କ୍ୟୁରେବଲ୍ କ୍ୟାନ୍ସରଟାକୁ ଆମେ ଭଲ କରିପାରିବାନି। ସୋ ଉଦ୍ଦେଶ୍ୟ ହେଉଛି ଯେ ଆମେ କ୍ୟାନ୍ସର ପ୍ରତି କେମିତି ସଚେତନତା ବଢ଼େଇବା, ଆମେ କ୍ୟାନ୍ସରକୁ ଡାଇଗ୍ନୋସିସ୍ ହେବା ପରେ ଆମେ କେତେ ଗ୍ୟାପ୍ ଯେଉଁ ଆମର ଭିତରେ ରହିଛି କ୍ୟାନ୍ସର ଟ୍ରିଟମେଣ୍ଟ ଫାସିଲିଟି ଆଉ ଟ୍ରିଟମେଣ୍ଟ ଡେଲିଭର କରିବା ଭିତରେ, ସେଇ ଗ୍ୟାପ୍ଟାକୁ ଆମେ କେମିତି ଏକଦମ ନ୍ୟାରୋ ଡାଉନ୍ କରିବା, ସୋ ଦ୍ୟାଟ୍ କି ଜଣେ କ୍ୟାନ୍ସରକୁ ଆମେ ଭଲ କରିପାରିବା। Many think cancer has no answer, but at Sparsh Hospitals, cancer has an answer. Sparsh Hospitals and Critical Care. ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏହି ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।